ଅର୍ଚ୍ଚନା ନାଗଫାସର ଗୁମର ଖୋଲୁଛି। ପେଡ଼ିରୁ ମୁକ୍ତ ହେଉଛି ଗୋଟାକ ପରେ ଗୋଟିଏ ସତ। ଅର୍ଚ୍ଚନା ଯାହାକୁ ମୋହରା କରି ଏଭଳି କାଣ୍ଡ ଭିଆଉଥିଲା ସେହି ଚରିତ୍ରଟି ହେଉଛି ଶ୍ରଦ୍ଧାଞ୍ଜଳି ବେହେରା, ଯାହା ସହ ଅର୍ଚ୍ଚନାଙ୍କ ହ୍ୱାଟ୍ସଆପ୍ ଚାଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଶୁଣନ୍ତୁ ସେହି ଚାଟିଂର ନାଟ୍ୟ ରୂପାନ୍ତରଣ। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର ଶ୍ରଦ୍ଧା। ମୁଁ ବୁଝୁଛି, ବଟ୍ ମୋର ବି କିଛି ସ୍ୱାର୍ଥ ଅଛି, ମୋତେ ବି ମୋ ଲାଇଫ୍ ବନେଇବାର ଅଛି, ସେମାନେ ମୋତେ କିଛି ବି କିମତ ଦେବାକୁ ରାଜି ଅଛନ୍ତି। ତ ଆମେ ବି ରାଜି ଅଛୁ, ଇଜ ଥରେ ପଳେଇଲେ କ'ଣ ଆସିବ, ତୁମେ ଯାହା କିମତ କହିବ ଆମେ ତୁମକୁ ଦେବାକୁ ରାଜି। ଆପଣ ମୋତେ କିଣିପାରିବେନି? ମୁଁ କିଣିବା କଥା କହୁନି ଶ୍ରଦ୍ଧା, ତୁମେ ଭୁଲ ବୁଝୁଛ। ସେମାନେ ଯଦି ତୁମ ଫ୍ୟୁଚର୍ ବନେଇବାକୁ ତୁମକୁ ହେଲ୍ପ କରୁଛନ୍ତି, ତାହେଲେ ଆମେ କାହିଁକି ତୁମକୁ ହେଲ୍ପ କରିପାରିବୁନି? ଶୁଣନ୍ତୁ, ମୁଁ ସାର୍ଙ୍କୁ ନର୍ମାଲ ହେଲ୍ପ ମାଗିଥିଲି, ସେ ମୋ ମେସେଜ୍ ସିନ୍ ବି କଲେନି, ଆଉ ତାଙ୍କଠୁ ମୁଁ କ'ଣ ବା ଏକ୍ସପେକ୍ଟ କରିବି? ଯାହା ହେଇଯାଇଛି ହେଇଯାଇଛି, ସେଥିପାଇଁ ସେ ଦୁଃଖିତ, ଆମେ ବି ଦୁଃଖିତ। ଏମିତି ବହୁତ ବଡ଼ ବଡ଼ କଥା ମୁଁ ଶୁଣିଛି, ବଟ୍ କାମ କରି ଦେଖେଇବା ଲୋକ କମ୍। ଛାଡ଼ ସେ କଥା, ଥରେ ଆମକୁ ଟ୍ରଷ୍ଟ କରି ଦେଖ। ଶୁଣନ୍ତୁ, ଆଉ ଗୋଟେ କଥା ସିଧା ସିଧା କହିଦେଉଛି, ଆଉ ଯଦି ମୋ ବିନା ପରମିଶନରେ କେହି ମୋ ରୁମ୍କୁ ଆସିବେ, ତାହେଲେ ମୋଠୁ ଖରାପ କେହି ହେବେନି। ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଥିବା ଚାଟ୍ ହେଡ୍ ଗୁଡ଼ାକ ଆପଣ ତଲ୍ଲୀନ ହୋଇ ଶୁଣିଥିଲେ, କିନ୍ତୁ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଏ ସାର୍ ଚରିତ୍ରଟି କିଏ? ଚାଟିଂରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ କନ୍ଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ଆମ କଥା ମାନ, ଆମେ ବି ତୁମ ଫ୍ୟୁଚର ବନାଇଦେବୁ। ହେଲେ କ'ଣ ପାଇଁ ଏମିତି ନିବେଦନ? ଏ ନିବେଦନ ଭିତରର ଅସଲ ରହସ୍ୟ କ'ଣ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଇଏ ସେଇ ଶ୍ରଦ୍ଧାଞ୍ଜଳି ଯାହାଙ୍କ ନାମରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ଥାନାରେ ଅଭିଯୋଗ କରିଥିଲେ। ଏବେ ସମସ୍ତଙ୍କୁ ଇଡି ଜେରା କରୁଛି, ଅପେକ୍ଷା, ଏହା ନିର୍ଯାସ କ'ଣ ବାହାରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।